हाय फ्रेंड्स, जय जगन्नाथ। तो केमती अच्छा समस्ते आशा करছি ସମସ୍ତେ ଭଲରେ ଥିବେ। ତ ମୁଁ ଏଠି ରୋଷେଇ ବସେଇ ଦେଲିଣି କିନ୍ତୁ ମନ ଲାଗୁନି ଟୋଟାଲି ରୋଷେଇ ବସେଇବା ପାଇଁ କରିବା ପାଇଁ। କ'ଣ କରିବା, ରୋଷେଇ କରିବାକୁ ତ ବାଧ୍ୟ। ଛାଡ଼, ଯାହା ହବାର ତ ହେଇଗଲା, ଆଉ ଭାବିଲେ କ'ଣ ମିଳିବ। ବହୁତ ବଡ଼ ଦୁଃଖର କଥା କ'ଣ ଚୁଡ଼ା ଭଜା କରିଛି, ବାବୁ ପାଇଁ ଭାତ ବସାଇ ଦେଇଛି, ଆମ ପାଇଁ ବି ଭାତ ବସାଇ ସାରିଲେ। ତ ମୁଁ ଏଠି ସବୁ ମସଲା ମସଲି ପକାଇ ଦେଇଛି, ଲୁଣ ହଳଦୀ ମସଲା ଗୁଣ୍ଡ ଯାହା ପକାଇବା କଥା। ଯେହେତୁ ଆଜି ହାଟ ବାର ବିନା ପିଆଜ ରସୁଣ, ସେଥିପାଇଁ କିଛି ବି ପଡ଼ିଲାନି ଏଠି। ଓନ୍ଲି ମସଲା ମସଲି, ତେଲ, ଜିରା। ହାଇ କର। ଭଲ ଅଛ? ତମେ କହିଦିଅ ଭଲ ଅଛ? ବାବା ଆମ ଗଙ୍ଗା କୁଆଡ଼େ ଗଲେ? କହିଦିଅ କ'ଣ ହେଲେ? ମରିଗଲେ। ତ ମୁଁ ଆଗରୁ ଦେଖିଥିବି ଭିଡ଼ିଓରେ, ତ ଆମର ଦୁଇଟା ଶୁଆ ଥିଲା, ଗଙ୍ଗା ଆଉ ଯମୁନା। ତ ତା ଭିତରୁ ମୋ ଫେଭରେଟ୍ ମାନେ ଯିଏ ହେଉଛି ମୋ ବଡ଼ ପୁଅ ହିସାବରେ, ଇଏ ଆସିବା ଆଗରୁ ସିଏ ଆସିଥିଲା। ପ୍ରାୟ 3 ବର୍ଷ ହେଲା, ଆକୁ ଯେତିକି ହେଲା ତାକୁ ସେତିକି ହେଲା। ତ ସିଏ ମାନେ ପ୍ରାୟ 3 ବର୍ଷ ହେଲା ଆସିଥିଲା। ତାକୁ ଛୋଟରୁ ପୁରା ମାସେ କି 2 ମାସ ହେଇଥିବ ତାକୁ ଅଣା ହେଇଥିଲା। ତାର ସେବା ଯତ୍ନ କଲୁ। ତାପରେ 1 ମାସ କି 2 ମାସ ପରେ ଇଏ ଆସିଲା। ମାନେ ଇଏ ଆସିବାକୁ ଯାଉଥିଲା, ଖୁସି ଖବର। ତ ତାକୁ ସେଇ ହିସାବରେ ଆମେ ତାକୁ ବଡ଼ ପୁଅ ଆଉ ଆକୁ ସାନ ପୁଅ କରିଥିଲୁ। କିନ୍ତୁ ତାର ହଠାତ୍ କ'ଣ ହେଲା କେଜାଣି, କାଲି ମାନେ 3 ଦିନ ହେଲା ସେ କିଛି ବି ଖାଇଲାନି। ଖାଲି ଶୀତ, ବହୁତ ପ୍ରବଳ ଶୀତ ହେଉଛି। ତ ସେ ଶୀତକୁ ଖାଲି ଶୋଇଲା, କିଛି ବି ଖାଇଲାନି, କିଛି ନାହିଁ। ତା ସାଙ୍ଗରେ ଯେଉଁ ଛୋଟ ପିରାଟା, ସିଏ କିନ୍ତୁ ଶୁଆ ନାହିଁ, ନାହାକୁ ଶୁଆ ନାହିଁ। ତ ସିଏ ବି ତା ସାଙ୍ଗ ହୋଇଯାଇଛି ପୁରା। ଏତେ ମାନେ ସେମାନେ ଏତେ ଭଲ ଫ୍ରେଣ୍ଡ ଯେ ଗଙ୍ଗାକୁ ଛୁଇଁଲେ ସେ ଚୁବେଇବାକୁ ଆଇବ। ଘରେ ଯିବ, ସେଠି ଘରେ ଅଛ ଆମେ। ସିଏ ବହୁତ ତାକୁ ମାନେ ଭଲ ପାଉଥିଲା। କହିବାକୁ ଗଲେ ଆମଠୁ ଅଧିକ ସେ ଯେଉଁ କିରାଟା ଥିଲା ତାକୁ ଅଧିକ ଭଲ ପାଉ। ତ ହଠାତ୍ କାଲି ଅଧିକ ଟିକେ ତା ଦେହ ଖରାପ ହେଇଗଲା। ଏଠି ଡକ୍ଟରଙ୍କ ପାଖକୁ ନେଲୁ ତାକୁ ଆମେ ଧରି ଦେଇଛୁ। ତ ସେ ବଡ଼ ହେଲାଣି କିନ୍ତୁ ଚୋବଉ ନଥିଲା, ଧରା ଅଭ୍ୟାସ ହେଇଯାଇଥିଲା। ତ କିନ୍ତୁ ଏବେ କେତେ ଦିନ ହେଲା, ପ୍ରାୟ 2 ବର୍ଷ ହେଲା ଇଏ ଆସିବା ପରଠୁ ଆଉ ଆମେ ତାକୁ ବାହାରକୁ କାଢ଼ୁନଥିଲୁ। ତା ପୂର୍ବରୁ ଆମେ ବାହାରକୁ କାଢ଼ିବୁ, ବସିବୁ, ଖେଳିବୁ ତା ସହିତ, ତାକୁ ପୁଣି ପଞ୍ଜୁରରେ ଛାଡ଼ିଦେବୁ। କିନ୍ତୁ ଇଏ ଯେତେବେଳେ ହେଲା, ଇଏ ତ ଦୁଷ୍ଟଟା, ତାକୁ ଦେଖିଲେ ତାକୁ ମାନେ ଛିଣ୍ଡା ଛିଣ୍ଡି କରିଦେବ ବୋଲି କାଳେ କାଢ଼ୁନଥିଲୁ। ବହୁତ ଭଲ ଥିଲା। 2-3 ଦିନ ହେଲା ଖାଇଲାନି ପିଇଲାନି, କିଛି ନାହିଁ। ତାପରେ